5 ଦିନରେ ଆମେ ଯୀଶୁଙ୍କ ଆଗମନରେ ମରିୟମଙ୍କ ସହ ଆନନ୍ଦ କରିଥିଲୁ। ଯେଉଁମାନେ ତାହାଙ୍କୁ ଜଗତର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି ସେମାନଙ୍କ ସହ ଏକତ୍ର ପ୍ରଭୁଙ୍କ ପ୍ରଶଂସା କରିଥିଲୁ। ବଡ଼ଦିନ ପାଇଁ ମାତ୍ର 5 ଦିନ ରହିଲା। ଯେହେତୁ ତାଙ୍କ ଜନ୍ମ ଉତ୍ସବ ନିକଟତର ହୋଇଅଛି, ଆସନ୍ତୁ ଆମ୍ଭେମାନେ ଯୀଶୁଙ୍କ ପାଖକୁ ଯିବା, ଯିଏକି ଜଗତର ଜ୍ୟୋତି ଅଟନ୍ତି। ତାହାଙ୍କ ଉତ୍ତମତାର ଆଲୋକ ଆମ ହୃଦୟର ସମସ୍ତ ପାପରୂପ ଅନ୍ଧକାରକୁ ଦୂର କରୁ। ଆମ ହୃଦୟ ତାଙ୍କ ଆଲୋକରେ ଆଲୋକିତ ହେଉ। ଆଜି ଆମେ ଯୀଶୁଙ୍କୁ ସେହି ଜର୍ଦ୍ଦନ ନଦୀ କୂଳରେ ଦେଖୁଛୁ, ଯେଉଁଠାରେ ବାପ୍ତିଜକ ଯୋହନ ଲୋକଙ୍କୁ ବାପ୍ତିସ୍ମ ଦେଉଥିଲେ। ବାପ୍ତିଜକ ଯୋହନ କିଏ? ସେ ଜଣେ ବ୍ୟକ୍ତି ଯେ ଆସିଥିଲେ ଯୀଶୁଙ୍କ ନିମନ୍ତେ ପଥ ପ୍ରସ୍ତୁତ କରିବା ପାଇଁ। ଯୀଶୁ ଯେ ଜଗତର ଜ୍ୟୋତି, ଏହା ଘୋଷଣା କରିବା ପାଇଁ, ମସିହଙ୍କୁ ଗ୍ରହଣ କରିବା ନିମନ୍ତେ ଲୋକଙ୍କୁ ପ୍ରସ୍ତୁତ କରିବା ପାଇଁ। ସେହି ବ୍ୟକ୍ତି କହିଥିଲେ ଯେ ସେ ଯୀଶୁଙ୍କ ପାଦୁକାର ବନ୍ଧନ ଫିଟାଇବାକୁ ଯୋଗ୍ୟ ନୁହନ୍ତି। କିନ୍ତୁ ଯୀଶୁ ଯୋହନଙ୍କ ନିମନ୍ତେ କହିଥିଲେ, ସେ ସ୍ତ୍ରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ମହାନ। ପୁଣି ନମ୍ରତାର ସହ ତାଙ୍କ ସମ୍ମୁଖରେ ଉପସ୍ଥିତ ରହି ବାପ୍ତିସ୍ମ ନିମନ୍ତେ ଅପେକ୍ଷା କରିଥିଲେ। ଯେତେବେଳେ ଯୀଶୁ ଜଳରୁ ଉପରକୁ ଉଠିଲେ, ସେତେବେଳେ ଏକ ମହା ଆଶ୍ଚର୍ଯ୍ୟ କର୍ମ ଘଟିଲା। ସ୍ୱର୍ଗ ଉନ୍ମୁକ୍ତ ହେଲା। ଈଶ୍ୱରଙ୍କ ଆତ୍ମା କୋପଦ ପରି ତାଙ୍କ ଉପରକୁ ଓହ୍ଲାଇ ଆସିଲେ। ସ୍ୱର୍ଗରୁ ଏକ ବାଣୀ ଶୁଣାଗଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ବନ୍ଧୁଗଣ, ଯୀଶୁ କୌଣସି ପାପ କରିନଥିଲେ। ତାଙ୍କର ବାପ୍ତିସ୍ମ ନେବାର ଆବଶ୍ୟକତା ନଥିଲା। କିନ୍ତୁ ଦେଖନ୍ତୁ ସେ କିପରି ବାପ୍ତିଜକ ଯୋହନଙ୍କ ସମ୍ମୁଖରେ ନମ୍ରତା ଓ ସମ୍ମାନର ସହ ନତମସ୍ତକ ହୋଇଥିଲେ। ନମ୍ରତା ଏପରି ଏକ ଗୁଣ ଯାହା ଈଶ୍ୱରଙ୍କୁ ବହୁ ପରିମାଣରେ ସନ୍ତୁଷ୍ଟ କରିଥାଏ। ଆମେ ସମସ୍ତଙ୍କୁ ସମ୍ମାନର ସହ ବ୍ୟବହାର କରିବା ଉଚିତ। ଯେଉଁମାନେ ଆମଠାରୁ ବୟସରେ ବଡ଼ ଓ ଯେଉଁମାନେ ଆମଠାରୁ ବୟସରେ ସାନ, ଆମେ ସମସ୍ତଙ୍କୁ ସମ୍ମାନ କରିବା ଉଚିତ। ଅନ୍ୟର ଉପହାସ କରିବା କିମ୍ବା ଅନ୍ୟ ବିଷୟରେ ଖରାପ କହିବା ଉଚିତ ନୁହେଁ। ଯୀଶୁ ଓ ବାପ୍ତିଜକ ଯୋହନଙ୍କ ପରି ଆମେ ଅନ୍ୟମାନଙ୍କୁ ନିଜଠାରୁ ଉତ୍ତମ ମନେ କରିବା, ସେମାନଙ୍କୁ ସମ୍ମାନ କରିବା ଓ ସେମାନଙ୍କ ବିଷୟରେ ଉତ୍ତମ କଥା କହିବା ଉଚିତ। ଯେତେବେଳେ ଆମେ ଏପରି କରିବା, ପବିତ୍ର ଆତ୍ମା ଆସି ଆମ ଅନ୍ତରରେ ବାସ କରିବେ। ଆମେ ହ୍ରାସ ହେବା ଓ ଆମ ମଧ୍ୟରେ ଯୀଶୁ ବୃଦ୍ଧି ପାଇବେ। ଆମେ ଯୀଶୁଙ୍କ ପରି ହେବା। ପିତା, ପୁତ୍ର ଓ ପବିତ୍ର ଆତ୍ମା ଆମ ଉପରେ ସନ୍ତୁଷ୍ଟ ହେବେ। ପ୍ରାର୍ଥନା। ଶିଶୁ ଯୀଶୁ, ମୋତେ ଅନ୍ୟମାନଙ୍କ ସଙ୍ଗେ ସମ୍ମାନର ସହ ବ୍ୟବହାର କରିବାକୁ ଓ ସେମାନଙ୍କ ମଧ୍ୟରେ କେବଳ ଉତ୍ତମ ବିଷୟ ଦେଖିବାକୁ ଶିଖାଅ। ବାକ୍ୟ। ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ। ଯୋହନ 3:30। କାର୍ଯ୍ୟ। ଆମେ ନିଜର କଠିନତାରେ କହୁ, ମୁଁ ଆଗେ, ମୁଁ ବୃହତ୍ ଭାଗ ଚାହେଁ, ମୁଁ ସବୁବେଳେ ଠିକ୍ ଓ ମୁଁ ସବୁବେଳେ ଜିତିବାକୁ ଚାହେଁ। ଆଜିଠାରୁ ଆସନ୍ତୁ ପରିବର୍ତ୍ତିତ ହେବା। ଆସନ୍ତୁ ଅନ୍ୟର ଇଚ୍ଛାକୁ ସମ୍ମାନ ଦେବା ଓ ସମସ୍ତଙ୍କୁ ଏକ ଉଚିତ ସୁଯୋଗ ଦେବା। ଆସନ୍ତୁ ଅନ୍ୟମାନଙ୍କୁ ଉତ୍ସାହିତ କରିବା ଓ କାହାକୁ ତଳେ ପଡ଼ିବାକୁ ଦେବା ନାହିଁ।